ସିଝା ସନ୍ତୁଳା ଖାଆନ୍ତୁ ସୁସ୍ଥ ରୁହନ୍ତୁ ଡକ୍ଟର କୁହନ୍ତି ମୁଁ ନୁହେଁ। ବେଳେ ବେଳେ ବି ଡକ୍ଟରଙ୍କ କଥା ମାନିବା ଦରକାର। ସିଝା ସନ୍ତୁଳା ଖାଇବା ନିହାତି ଦରକାର। ସିଝା ସନ୍ତୁଳା ଖାଇଲେ ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ଭଲ। ତ ସେଇଥିପାଇଁ ମୁଁ ଆଜି ଡାକ୍ତରଙ୍କ କଥା ମାନିକି କରିଦେଇଛି ସିଝା ମାନେ ଛୁଇଁ ଆଳୁ ବାଇଗଣ ବଡି ଟମାଟୋ ପକେଇକି ସିଝା ତରକାରୀଟେ କରିଦେଇଛି। ସିଝା ଖାଇମି ଡାକ୍ତରଙ୍କ ସିଝା ଖାଇକି ମୁଁ ସିନା ସୁସ୍ଥ ରହିଲେ ମୋ ପରିବାର ସୁସ୍ଥ ରହିବ। ମୋ ପୁଅ ଝିଅ ସୁସ୍ଥ ରହିବେ ମୋ ସ୍ୱାମୀ ସୁସ୍ଥ ରହିବେ। ମୁଁ ଯଦି ସିଝା ନ ଖାଇବି ତାହେଲେ ଘରେ ଆଉ କିଏ ସିଝା ଖାଇବ ଆଉ କେହି ସିଝା ଖାଇବେନି। ତେଣୁକରି ମୁଁ ବାଧ୍ୟ ହେଇକି ଆଗେ ସିଝା ଖାଇମି ତାପରେ ଆଉ ସମସ୍ତଙ୍କୁ ଖୋଇମି। ତ ଏତିକି ଟିକେ ନାକୁରୁ ତେଲରେ ସେ ସିଝା ଟାକୁ ପଘାରିମି। ଦେଖୁନାହାନ୍ତି ଟିକେ ତେଲ ଦେଇଛି ସେତିକି ଟିକେ ତେଲରେ ଫୁଟଣ ଆଉ ଏତିକି ଟିକେ ତେଲ ମାନେ ଏତିକି ଟିକେ ପିଆଜ ତ ପଡିବ ନା ବେଶୀ ପିଆଜ ହେଲେ କେମିତି କଣ କରିମି କିଛି ହେଇପାରିବନି। ସେଇଥିପାଇଁ ଏତିକି ଟିକେ ତେଲରେ ଏତିକି ଟିକେ ପିଆଜ ବି ପକେଇବି। ଏତିକି ଟିକେ ପିଆଜ ପକେଇକି ଭଲରେ ସିଝା ଟାକୁ କରିଦେମି। ଅବଶ୍ୟ ଖାଇସାରିଲା ପରେ ବି ସିଝା ତରକାରୀ ଟା ଏତେ ବି ମନ୍ଦ ଲାଗୁନଥିଲା ଟେଷ୍ଟ ଲାଗୁଥିଲା। ଖାଲି ଟିକେ କମିଥିଲା ଜିରା ଲଙ୍କା ଗୁଣ୍ଡର ସେଇଟା ଟିକେ ଯଦି ପକେଇ ଦେଇଥାନ୍ତି ତାହେଲେ ମୋ ସିଝା ଟା ଆହୁରି ଟେଷ୍ଟ ଲାଗିଥାନ୍ତା। କଣ କରିବା ନାଇଁ ଆଉ କରିବାକୁ ବି ସମୟ ନାହିଁ। ଆଉ ମେନ୍ କଥା ହେଲା ଡେରି ହେଇଗଲାଣି ରୋଷେଇ ସେଇଥିପାଇଁ ସିଝା ତରକାରୀ କରିଦେଲି। ସିଝା ତରକାରୀ ନୋ ଟେନସନ ସିଝେଇ ଦିଅ ସିଝେଇ ଦେଇ ଟିକେ ଫୁଟେଇ ଦିଅ ତ ହେଇଗଲା ସିଝା ତରକାରୀ। ଆଜି ବି ଲଞ୍ଚ ର ବେଶୀ କିଛି ଝିଝଟ ନାହିଁ ତ ଏଠି ଭାତ ବସିଛି ଭାତ ବି ହେଇଯିବ। ତ ଖାଲି କଦଳୀ ଆଉ ଆଳୁ ଭଜା ହେଇଯାଇଛି। କଦଳୀ ମାନେ ଆମ ଘରର ବାଡି କଦଳୀଟା ବାପା ଆଣିଥିଲେ କଦଳୀ ତ ସେଇ କଦଳୀ ଆଉ ହଉଛି ସୁଜନା ଛୁଇଁ ଯୋଉଥିରେ କି ଆଜି ଯୋଉ ପରିବା ପଡିଛି ସେଥିରେ କିଛି ବିଷ ନାହିଁ। ଅବଶ୍ୟ ବାଇଗଣ ଗୋଟେ ପଡିଛି ସେଥିରେ ଟିକେ ବିଷ ଅଛି ନହେଲେ ଆଉ କୋଉଥିରେ ବିଷ ନାହିଁ। କଦଳୀ ବାଡିରେ ହେଇଥିଲା ତା ଦେହରେ ବି ବିଷ ନାହିଁ ସାର ନାହିଁ। ଆଉ ସୁଜନା ଛୁଇଁ ତ ବିଷ ସାର ଦିଆ ହୁଏନି। ଆଜି ପୁରା ସିମ୍ପୁଲ ଲଞ୍ଚ ତଥାପି ବହୁତ ଟେଷ୍ଟି ଲାଗୁଥିଲା। ଆଜି ଆମର ଲଞ୍ଚ ରେ ଖାଲି ସଜନା ଛୁଇଁ ଆଳୁ ତରକାରୀ ହେଇଥିଲା। ଆଉ ରହିଲା କଦଳୀ ଭଜା ତ ଏଇଠି ଆଉ ସବୁ ଭାଜି ଦେଇଛି ତାକୁ ଦଳିକି ମନ୍ଥିକି ଚକଡିକି ସବୁ ଖାଇଦବୁ। ଆଉ ଏଠି ରହିଲା ଦହି ବାଇଗଣ ତ ମୋ ସ୍ଵାମୀଙ୍କର